ଭାଇ କଣ କହିଲ କଣ କହିଲ ମତେ କହିଲେ ଆଉ ଠାକୁର ଦର୍ଶନ କରିବାକୁ ଗଲ କୋଉଠୁ ଆସିଛ ମୁଁ କହିଲି ଜଗତସିଂହ ଜଗତସିଂହ କୋଉଠି ମୁଁ କହିଲି ପାରାଦ୍ୱୀପ ମୁଁ ଜାଣିଛି ଏତେ ଦୂର ହଁ ଏତେ ଦୂର ହଁ ମୁଁ ଭାବୁଛି କହିଲି ଏତେ ଦୂର ଠାକୁର କେତେ ମୋ ଦର୍ଶନ କର ମୁଁ ଯାଇନି ତମେ ଯାଇ ଗଲ ଭାଇ ମୁଁ କହିଲି ଏଇଠି ମୁଁ କଣ ମୁଁ ଯାହା କହିଲା ମୁଁ କହିଲି ଆଉ ଦେଖିକି କହିବ ସମସ୍ତେ ଦେଖିକି କହିବ ନମସ୍କାର କଲା ଆଉ କାମ କରୁଛି ଆଉ କାମ କଲେ ସିଏ ଗଲା ଭାଇ ଭାଇ ବାବା ଶାନ୍ତରା ରୋଷେଇ କରିବାକୁ ପଳା ସିଏ କଣ କହିଲା ଭାଇ ଭାଇଆ ବାବା ଭାଇଆ ବାବା ହଜବାଡ଼ିରେ ଝିଅ କଥା କଣ କହିଲେ କଣ ଡାଡି ଘାଟି ଉପରେ ଯାଉଛ କେମିତି ଲାଗୁଛି ଡାଡି ଘାଟି ଉପରେ ଯାଉଛ କେମିତି ଲାଗୁଛି କଣ କହିଲେ କଣ କହିଲେ ମୁଁ କହିଲି ବହୁତ ଆନନ୍ଦ ଲାଗୁଛି ବେଶୀ ଆନନ୍ଦ ଦାଦିଆ ବହୁତ ଏ ଉକୁଳି ପାଟୁ ନା କଣ ଭାଇ ରାତିରେ ଗାମୁଛାଟା ପିନ୍ଧି तमिल स्टार्ट मेरे पड़ो से भी तो गड़ी बने स्टार्ट रखियो ये सब ओडिशा सब स्वर्ग ना तोरा फुल क्यों तो तुम ठिया ठिया गोटा दो न ठिया ठिया सुतियो ड्राइवर संबलपुर 224 किलोमीटर एपट संबलपुर आम गया संबलपुर आम जो केते दिला संबलपुर हमर जो 2 किलोमीटर माने एपट रे एटा संबलपुर हां संबलपुर जाउ ना एटा जाउची हां फुलबाणी कंदमाଳ ये घाटी सैला पर पड़ो गंजाम छोटिया गाँ से तो गंजाम स्टार्ट
ହଁ ହଁ କହୁନୁ ଆଉ କୋଉ ସାର୍ଟ ପିନ୍ଧି ଯାଇନାହାନ୍ତି କହୁନୁ ରାତିରେ କିଛି ଦେଖିନଥିଲେ ନୂଆ ଦେଖ ରାତିରେ ଆମେ ଦେଖିଲୁ ନା ବା ଆମେ ଦେଖିଲୁ ମୁଁ ହାଫ ପ୍ୟାଣ୍ଟ ପିନ୍ଧି ଯାଇଛି ବାହାର ନଟ ହେଇଛି ହଁ ମୁଁ ଆଇଲି ବା ए भाई ଟିକେ ସ୍ଲୋ ଚଲାଅ ଏ ସ୍ଲୋ ଟିକେ ଆଗର ଫୋପାଡ଼ି ଦେବା ମୁଁ ନା କଣ ନା ରାଗିକିରି ପକଉଛ ହଁ ରାଗିକିରି ପକଉଛ ନା କଣ ବା ନାଇଁ ଗାଡିଟା ଗଡୁଛି ନା ଝରଣା ଝରଣା ହଉ ହଉ ଚଲାଅ ଛୋଟ ଝରଣା ହ୍ୟାଲୋ ହ୍ୟାଲୋ ମୁଁ ଏଇଠି ହେଲେଣି ଆସିକିରି ଗଞ୍ଜାମ ଗଲେ କଣ କଲି ତ କହିଦ ଡାଲାରେ ଯାଇଛି ଆଉ କଣ କହି ଦେଖ ହ୍ୟାଲୋ ଗାଡିରେ ଆସୁଛି ହଁ ସିଏ କଣ କରୁଛି? ଶୋଇଛି ସେ। ହଉ ହଁ ବାହା ଯିବା କୋଉଠି ବସିଲେ ବାହାଘର ବରବର ହେଇନି ହାତକୁ ଦିଆ ତ ରାତିରେ କଣ ବାଡଉଛ